ଶୁଆଟିର ନାଁ ହେଉଛି ବଡ଼ମାନଙ୍କର ଉପଦେଶ। ଘନ ଜଙ୍ଗଲ, ସେଠାରେ ଏକ ବୁଢ଼ା ଓ ଜ୍ଞାନୀ ପେଚା ଥାଏ। ଦିନେ ଗୋଟିଏ ଶୁଆ ବହୁ ଦୂରରୁ ଆସିଲା। ପେଚା ଯେଉଁ ଗଛରେ ତାର ଘର କରିଥାଏ, ତା ଉପର ଦେଇ ଶୁଆ ଉଡ଼ିଗଲା। ଶୁଆ ପେଚାକୁ ଦେଖି କହିଲା, ମୁଁ ଏ ସ୍ଥାନରେ ନୂଆ ଅଟେ। ଯାହା ହେଉ, ମୋତେ ଏହି ଜଙ୍ଗଲ ଭଲ ଲାଗିଲା। ଏହାର ଗଛ ଆଉ ରଙ୍ଗୀନ ଫଳ ଖୁବ୍ ସୁନ୍ଦର। ମୁଁ ଏଇଠି ରହିଯିବି। ତୁମେ ଏଠି ରହିପାର, କିନ୍ତୁ ଖୁବ୍ ସାବଧାନ। ଭାବ ନାହିଁ ଯେ ଏଠି ସବୁ ସୁନ୍ଦର ଆକର୍ଷକ ଫଳଗୁଡ଼ିକ ଖାଇବା ଯୋଗ୍ୟ। ତାହା ମଧ୍ୟରେ କିଛି ବିଷାକ୍ତ ମଧ୍ୟ ଅଛି। ପେଚା ଉପଦେଶ ଦେଲା। କିନ୍ତୁ ଶୁଆଟି ଖୁବ୍ ସାନ। ସେ ଏହି ଉପଦେଶକୁ ଭଲ ପାଇଲାନି। ସେ ଭାବିଲା, ସବୁ ବଡ଼ମାନେ ଏମିତି କହିଥାନ୍ତି। ଏଥିପ୍ରତି ଦୃଷ୍ଟି ଦେବା ଦରକାର ନାହିଁ। ଏଣିକି ସେ ତାର ଉପଦେଶକୁ ମନରୁ ସଫା କରିଦେଲା। ଆଉ ବିଭିନ୍ନ ଗଛକୁ ଉଡ଼ି ମନ ଇଚ୍ଛା ଫଳ ସବୁ ଖାଇଲା। ଦିନେ କିଛି କଳା ଓ ଲାଲ ଫଳ ତାକୁ ଆକର୍ଷିତ କଲା। ସେଗୁଡ଼ିକୁ ସେ ଖାଇବାକୁ ଲାଗିଲା। ସେଗୁଡ଼ିକୁ ଖାଇବା ପରେ ଶୁଆ ଅସୁସ୍ଥ ହୋଇଗଲା। ସେହି ଫଳଗୁଡ଼ିକ ବିଷାକ୍ତ ଥିଲା। ସେ ପେଚାକୁ ଏ ବିଷୟରେ କହିଲା। ବୁଢ଼ା ପେଚା କିଛି ଔଷଧ ଦେଇ ତାର ଜୀବନ ରକ୍ଷା କଲା। ତାପରେ ଶୁଆଟି ପେଚାକୁ କହିଲା, ଯଦି ମୁଁ ତୁମ କଥା ମାନିଥାନ୍ତି, ଆଜି ମୋର ଏହି ଅବସ୍ଥା ହୋଇନଥାନ୍ତା ବୋଲି ଅନୁତାପ କଲା। ପେଚାଟି ଶୁଆର ଜୀବନ ବଞ୍ଚାଇଥିବାରୁ ପେଚାକୁ ବହୁତ ଧନ୍ୟବାଦ ଦେଲା। ନୀତି ଶିକ୍ଷା: ବଡ଼ ଲୋକଙ୍କ ଉପଦେଶଟି ଭଲ ହୋଇଥିଲେ ତାହା ମାନିବା ଉଚିତ।